ନମସ୍କାର ସାଙ୍ଗମାନେ, ଆଜି ଆମର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଏକ ନୂଆ ରେସିପି। ଏଠି କିଛି ମସୁର ଡାଲି ମୁଁ ନେଇଛି, ତାକୁ ଭିଜେଇ ନେଇଛି କିଛି ସମୟ ପୂର୍ବରୁ। ଏହାର ଏକ ପେଷ୍ଟ ଏବେ ତିଆରି କରିବା। ଗ୍ରାଇଣ୍ଡିଂ ଜାର୍ ନେଇଛି, ଭିଜା ମସୁର ଡାଲି ନେଇଛି, ଖଣ୍ଡେ ଅଦା ନେଇଛି, ଶୁଖିଲା ଲଙ୍କା ନେଇଛି, କିଛି ଜିରାକୁ ନେଇଛି ଆଉ ପାଣିକୁ ଏଡ୍ କରିକି ଗୋଟିଏ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଏବେ ଗୋଟିଏ ପାତ୍ରକୁ ଏ ପେଷ୍ଟକୁ ଖୋଲିଦେବା। ଏହି ତରକାରୀ ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, କିଛି ଧଳା ସୋରିଷ ଗୁଣ୍ଡ ନେଇଛି, କିଛି ପିଆଜ ନେଇଛି, 7-8 କଳା ରସୁଣ ନେଇଛି ଆଉ ପାଣିକୁ ଏଡ୍ କରିକି ଏହାର ଗୋଟିଏ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଏବେ ଗୋଟିଏ ପାତ୍ରକୁ ଖୋଲି ନେଇଛି। ତାପରେ ଗୋଟିଏ ବାଉଲ ନେଇଛି, ସେଥିରେ 2 ଖଣ୍ଡ ଆମ୍ବୁଲ ନେଲି ଆଉ କିଛି ପାଣିକୁ ଏଡ୍ କରି ଭିଜିବା ପାଇଁ ଛାଡ଼ିଦେଲି। ଯେଉଁ ଡାଲିରେ ପେଷ୍ଟ ପ୍ରସ୍ତୁତ କରିକି ରଖିଥିଲି ସେଥିରେ ଲୁଣ ଆଉ ହଳଦୀକୁ ଏଡ୍ କରିନେଲି। ଏବେ ଦେଖନ୍ତୁ, ଚୁଲି ଲଗେଇ ନେଇଛି ଆଉ କରେଇ ବସେଇଦେଲି। ଆପଣମାନେ ଚୁଲିରେ ପ୍ରସ୍ତୁତ କରି ଏହି ତରକାରୀଟି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବ ଆମକୁ ନିଶ୍ଚିତ କମେଣ୍ଟ କରି ଜଣେଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କରେଇଟି ଏଠି ଗରମ ହେଇ ଆସିଲାଣି। ମୁଁ କିଛି ତେଲକୁ ଏଡ୍ କରିନେଲି। ଯେଉଁ ପେଷ୍ଟ ଆମେ ପ୍ରସ୍ତୁତ କରି ରଖିଛୁ ସେଥିରେ ଆମେ ବରା ପ୍ରସ୍ତୁତ କରିବା। ଏଇଭଳି ବରା ଗୁଡ଼ିକ ତେଲରେ ପକେଇ ନେବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖନ୍ତୁ, ବରା ଗୁଡ଼ିକ ଏଠି ମୋର ହେଇଗଲାଣି। ମୁଁ ଏବେ ଏଇ ବରା ଗୁଡ଼ିକ ଗୋଟିଏ ପାତ୍ରକୁ ଖୋଲି ନେବି। ପୁଣି କରେଇରେ 2 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରିନେଲି। ତେଲ ଟିକେ ଗରମ ହେଇଗଲା ପରେ ପଞ୍ଚ ଫୁଟଣକୁ ପକେଇ ନେଲି। ଦେଖନ୍ତୁ, ଭୃସଙ୍ଗ ପତ୍ର ମଧ୍ୟ ପକେଇ ଦେଇଛି। ଯେଉଁ ବେସରକୁ ବାଟିକି ରଖିଥିଲି ତାକୁ ଏଥିରେ ଆଡ଼୍ କରିନେଲି। ସ୍ୱାଦ ଅନୁଯାୟୀ ହଳଦୀ, ଲୁଣ ଆଉ କାଶ୍ମୀର ଲଙ୍କା ପାଉଡ଼ରକୁ ଆଡ଼୍ କରିନେଲି। ମସଲାକୁ ଟିକେ ସମୟ ଚଲେଇ ନେବି। ମସଲା ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଭଲ ଭାବରେ ଏଠି ମସଲାଟି ହେଇଗଲାଣି। ଯେଉଁ ଆମ୍ବୁଲ ପାଣିକୁ ଆମେ ଭିଜେଇ ରଖିଥିବା ଏଥିରେ ଆମେ ଆଡ଼୍ କରିନେବୁ। ଆଉ ଆପଣ ଆପଣଙ୍କ ଅନୁଯାୟୀ ପାଣି ଏଠି ନେଇପାରିବେ। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟିଗଲାଣି। ଯେଉଁ ବରା ଗୁଡ଼ିକ ଆମେ ତିଆରି କରିକି ରଖିଥିଲୁ ଏଥିରେ ମୁଁ ଏବେ ଆଡ଼୍ କରିନେବି। ଏବେ ତରକାରୀ ଆମର ହେଇ ଆସିଲାଣି। ଗୋଟିଏ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ମସୁର ଡାଲିର ବେସର ତରକାରୀ ଏବେ ତିଆରି ହେଇଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।